ସାର୍ ଙ୍କୁ ଏମିତି ଭଣ୍ଡେଇବି ବୋଲି ସାର୍ କେବେ ସ୍ୱପ୍ନରେ ବି ଭାବି ନଥିବେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ୱେଲକମ୍ କରୁଛି ମୁଁ ମିନି ବ୍ଲଗ୍କୁ। ଚାଲନ୍ତୁ, ମୁଁ ଲଞ୍ଚରେ ବନେଇଥିଲି କାବୁଲ ଶୋଳା ତରକାରୀ। ରୋଷେଇ କଲାବେଳେ ମୋର ଗୋଟେ କଥା ମନକୁ ଆସିଲା। ଦିନ ଥିଲା ଯେତେବେଳେ ମାଆ ହାତ ରନ୍ଧା ଖାଇବାକୁ ମିଳୁଥିଲା, ସେତେବେଳେ ଏସବୁ ଖାଇବା ଦେହରେ ଯାଉନଥିଲା। ଏବେ ଯେତେବେଳେ ନିଜେ ବନେଇବାକୁ ପଡ଼ୁଛି, ସେତେବେଳେ କିଛି ବାରଣ ନାହିଁ। ଆଳୁ ହେଲେ ବି ଖାଇଦେବେ, ସାରୁ ହେଲେ ବି ଖାଇଦେବେ। କେତେ ରୋକଠୋକ କରୁଥିଲୁ, ଆକୁ ଖାଇବୁନୁ, ତାକୁ ଖାଇବୁନୁ, ଏ ତରକାରୀ ଏମିତି ଲାଗୁଛି, ସେମିତି ଲାଗୁଛି, ମୁଁ ଖାଇବିନି, ଆଜି ରୁଷିବି। ହଉ ଛାଡ଼ ସେସବୁ। ଗେହ୍ଲା ଆଜି ଏତେ ଦୁଷ୍ଟ ହେଇଛି ଯେ ଫାଇନାଲି ତାକୁ ମୁଁ ବାନ୍ଧିଦେଲି। ଆଉ ତା ଦୁଷ୍ଟମି ମୁଁ ସହିପାରିଲିନି, ସେଥିପାଇଁ ତାକୁ ବାନ୍ଧିଦେଲି। ତାପରେ ସାର୍ଙ୍କୁ ଆଜି ମୁଁ କ'ଣ ଦେଇଛି ଖାଇବା ପାଇଁ, ଚାଲନ୍ତୁ ସେ କଥା ଦେଖିବା। ସାର୍ଙ୍କୁ ମୁଁ କହିଥିଲି କି ମୁଁ ତୁମକୁ ପନିର ଭୁଜିଆ କରି ଦେବି। ଯେହେତୁ ମୁଁ ଲେଟ୍ରେ ଉଠିଲି, ଟାଇମ୍ଟା ବହୁତ ସର୍ଟ ହେଇଗଲା, ସେଥିପାଇଁ ମୁଁ କ'ଣ କଲି ନା ବାଇଗଣକୁ ପୋଡ଼ି ତା ଚୋଖା ବନେଇ ସାର୍ଙ୍କୁ ଖାଇବା ପାଇଁ ଦେଇଦେଲି। ଯେତେବେଳେ ସାର୍ ଯାଇକି ଦେଖିଥିବେ, ସାର୍ ତ ପୁରା ଆଶ୍ଚର୍ଯ୍ୟ ହେଇ କହିବେ, ଇଏ କ'ଣ